ଉଦ୍ଘାଟନ ମହୋତ୍ସବ ଥିଲା। ଏଥିରେ ନିମନ୍ତ୍ରଣ କରିଥିଲେ ବହି ମଥୁରା ନଗରୀର ଜିଲ୍ଲାପାଳ ମନୀଷା ବାନାର୍ଜୀଙ୍କୁ, ତା ସହିତ ଆମର ଏଇ ମଥୁରା ନଗରୀର ବିଧାୟକ ଶ୍ରୀଯୁକ୍ତ ଦେବେଶ ଆଚାର୍ଯ୍ୟଙ୍କୁ ଧନକରି ଗୋରଖମଳରେ ଆଜି ଏଇଠି ଉଦ୍ଘାଟନ ମହୋତ୍ସବ ସମାପନ ହୋଇଛି। ଏଥର ମହାରାଜ କଂସ ଏଇଠି ନୃତ୍ୟ ଗୀତର ଆସର ଜଣାଇବ। ଆଜି ଦିଗ୍ବିଜୟ ଯେତେବେଳେ ବାହାରିଥିଲି, ଦିଗ୍ବିଜୟ ନଗର ପରିକ୍ରମା କରିବା ସମୟରେ ଅନେକ ଲୋକଙ୍କୁ ଦଣ୍ଡ ବିଧାନ କରିଛି, ଅନେକ ଲୋକଙ୍କୁ ପୁରସ୍କୃତ ମଧ୍ୟ କରିଛି। ଆଜି ତ୍ରିପୁର ବିଜୟ ମହାରାଜ କଂସ ଗୋଟି ଗୋଟି କରି ହତ୍ୟା କରିଛି ଦେବକୀ, ତାରି ଅଷ୍ଟମ ଗର୍ଭର ସନ୍ତାନକୁ ହତ୍ୟା କରିବା ପାଇଁ ଏବେ ଅପେକ୍ଷାରତ। ଗୋଟି ଗୋଟି କରି ସରପୁତ୍ର କରିଛି ବିନାଶ ସହିତ ପଡ଼ୋଶୀ କଚାଡ଼ି, ସପ୍ତମ ଗର୍ଭର ସନ୍ତାନ ଯେ ଅଦୃଶ୍ୟ ହୋଇଗଲା, ଏବେ ଅପେକ୍ଷା କରିଛି ବହି ଅଷ୍ଟମ ଗର୍ଭର ସନ୍ତାନକୁ କେତେବେଳେ ଭୂମିଷ୍ଠ ହେବ ଦେବଗିର ଅଷ୍ଟମ ଗର୍ଭର ସନ୍ତାନ, ତାହା ଅପେକ୍ଷା କରିଛି ମୋର ଦେବଦଳନ ଖର୍ଗ। ଆଜି ବିଜମନ୍ତ୍ର ଦେଇଛନ୍ତି ଦେବର୍ଷୀ ନାରଦ, ସେଇ ବିଜମନ୍ତ୍ରରେ ମନ୍ତ୍ରଗାନ କରି ଆହ୍ୱାନ କରିଛି ମୁହି ଚରୁର ମୁଷ୍ଟିକ, ଯିଏକି ମୋର ଅଙ୍ଗରକ୍ଷୀ ଭାବରେ ନିୟୋଜିତ ଅଛନ୍ତି, ତା ସହିତ ହତ୍ୟା କରିଛି। ମୋର ନାଁ ସୁକାନ୍ତି ମିହିର, ବାନ୍ଧଶିଳ୍ପୀ, ଜାତୀୟ ପୁରସ୍କାର ପ୍ରାପ୍ତ, ଆଉ ମୁଁ ପାଲିରୁ ଆସିଛି। ଆଜି ବୟନିକାରେ ଆପଣ ମଧ୍ୟ ଷ୍ଟଲ୍ ଲଗାଇଛନ୍ତି, ତ ଏଥର କେମିତି କ'ଣ କଲେକ୍ସନ୍ ରହିଛି, ଆପଣ କେଉଁ କେଉଁ ନୂଆ ଭେରାଇଟି ଧରିକି ଆସିଛନ୍ତି ଯେ ଗ୍ରାହକମାନଙ୍କୁ ଆପଣ ଆକୃଷ୍ଟ କରିପାରିବେ? ଆକ୍ଚୁଆଲି ମୋରଟା ସବୁବେଳେ ଏକ୍ସକ୍ଲୁସିଭ୍ ଡିଜାଇନ୍ ମୁଇଁ ନିଜେ ତିଆରି କରସି, ଆଉ କଷ୍ଟମର୍ ଯେନ୍ କଲର୍ କମ୍ବିନେସନ୍ ଚାହିଁସନ୍ ସେନ୍ତା ଆମେ ସବୁ ବର୍ଷ ଆମର ନୂଆ ନୂଆ ଡିଜାଇନ୍ ଆସି। ଆଉ ବୈନିକା ତ ଯେହେତୁ ଏତେ ବଡ଼ ପ୍ଲାଟଫର୍ମ ଆମକୁ ମାନେ ଗୋଟେ ଏଇ ଜାଗାରେ ମିଳୁଛି, ଆଉ ଆମେ ନିଜେ ଆମର କଳାରେ ପ୍ରଦର୍ଶନୀ କରିପାରୁଛୁ, ସେଟା ବଡ଼ଟେ କଥା। ଆଉ ସବୁ ବର୍ଷ ନୂଆ ନୂଆ ଷ୍ଟଲ୍ କି ଆମେ ନିଜେ ନୂଆ ନୂଆ ଜିନିଷ ନେଇକରି ଆଇବା ଲାଗି ମୋର ଆଇବାର ଇନ୍କି ଆସିଲି, ଆସବାର 10 ବରଷ ହେଲାନ ଷ୍ଟଲ୍ ଲଗାବାର ଇନ, ଆଉ ପ୍ରାୟ ମୁଇଁ ପ୍ରତ୍ୟେକ ଅଲ୍ ଇଣ୍ଡିଆରେ ବି ମୁଇଁ ଲଗାସି ଷ୍ଟଲ୍। ଗଲାଥର ତୋଷାଳି ମେଳାରେ ବି ଲଗାଇଥିଲି, ବହୁତ ବଢ଼ିଆ ମୋର ସେଲ୍ ହେଇଥିଲା। ଆଉ ଇନ ବି ଭଲ ରେଞ୍ଜ କେତେ କେନ୍ତା କାଣା ରଖିଛନ୍ତି? ରେଞ୍ଜ ତ ଦେଖନ୍ତୁ ଆମର କାମ ଉପରେ ଡିପେଣ୍ଡ ରହିଛି, ଆମର ପାଖେ ଅଛି 2500ରୁ ନେଇକିରି 25,000 ପର୍ଯ୍ୟନ୍ତ ଶାଢ଼ୀ କଟନ୍ର, ଆର୍ ପାଟ ବି 2500ରୁ 50,000 ତକ ବି ଅଛି। ଲେକିନ୍ ଆଜି ପହିଲା ଦିନ ବୋଲି ଆମେ ଯେହେତୁ ଏଇନା ପ୍ରଡ଼କ୍ସନ୍ ହେଇଗଲା, ଆମେ ଟିକେ କମ୍ ମାଲ୍ ଧରିକିରି ପଳେଇ ଆସୁ। ନେକ୍ସଟ ଆମର କଳା ହିଁ ପ୍ରଦର୍ଶନୀ କରବାର୍ ଲାଗି ହିଁ ଆମେ ଭାଗ ନେବାର୍ ଲାଗି ଚାହେଁସୁ। ଆମର କଳା କେନ୍ତା ଅଛେ, ଆମେ କେନ୍ ହିସାବରେ ଶାଢ଼ୀ ବନଉଛୁ,
সেই হিসাবে আমি কাস্টমার কে এটা দেখাবা লাগি গুটে প্রদর্শনীর ভাগ নেছু বলে আমি তো কিছু দোকানে নকি ব্যাপারি নইছি আমি আমি নিজে কলার যেন ম্যানুফ্যাকচার করছু যেন এটা কাস্টমার কে আমি এটা করবা লাগি স্টল বাবদরে আপনো কানা দেবার করছি এটা স্টল যেন নেইছু আমি তাঙ্কর যেনটা ন্যাশনাল এক্সপো যেনটা কি জাতীয় স্তরে হোক কি রাজ্য স্তরে হোক যেন এক্সপো করছন সে এক্সপো রে